ବହୁତ ଦିନ ପୂର୍ବେ ପକ୍ଷୀରାଜପୁର ନାମକ ଜଙ୍ଗଲଟିଏ ଥିଲା। ସେହି ଜଙ୍ଗଲରେ ଝୁମୁରି ନାମକ ଛେଳିଟିଏ ରହୁଥିଲା। ସେ ବହୁତ ଶାନ୍ତଶିଷ୍ଟ ଏବଂ ବହୁତ ଚାଲାକି ଥିଲା। ଝୁମୁରି ମନ ଆନନ୍ଦରେ ପ୍ରତିଦିନ ବିଭିନ୍ନ ନୂଆ ଜାଗାକୁ ଚରିବାକୁ ଚାଲିଯାଏ। ପୁଣି ସଞ୍ଜ ହେବା ପୂର୍ବରୁ ଝୁମୁରି ମନ ଖୁସିରେ ନାଚି ନାଚି ଡେଇଁ ଡେଇଁ ଘରକୁ ବାହୁଡ଼ି ଆସେ। ଗୋଟିଏ ଦିନର କଥା, ବିଚରା ଝୁମୁରି ମୁଣ୍ଡରେ ଆସି ଦୁଃଖର ପାହାଡ଼ ଲଦି ହୋଇଗଲା। ଚରୁ ଚରୁ ବହୁ ଦୂର ବାଟକୁ ଚାଲିଗଲା। ଫେରିଲା ବେଳେ ଝୁମୁରି ଆଉ କୌଣସି ଫେରିବା ରାସ୍ତା ପାଇପାରିଲା ନାହିଁ। ବିଚରା ଝୁମୁରି ଯେତେ ଚେଷ୍ଟା କଲା ଆଉ ତା ଘରର ରାସ୍ତା ପାଇପାରିଲା ନାହିଁ। ଏଣେ ତେଣେ ବୁଲି ବୁଲି ଝୁମୁରି ନିରାଶ ହୋଇଗଲା। ଶେଷରେ ଏମିତି ଜଙ୍ଗଲ ସାରା ଖୋଜି ଖୋଜି ଏକ ଗୁମ୍ଫା ନିକଟରେ ପହଞ୍ଚିଲା ଝୁମୁରି ବିଚରା। ଘରେ କିଏ ଅଛ? ମତେ ଟିକେ ସାହାଯ୍ୟ କର। ଶୁଣୁଛ, ଏ ଘରେ କିଏ ଅଛ? ମତେ ଟିକେ ସାହାଯ୍ୟ କର, ସାହାଯ୍ୟ କର। ମୁଁ ବୁଲି ବୁଲି ବାଟ ବଣା ହୋଇଯାଇଛି। ସାହାଯ୍ୟ କର ଭାଇ, ସାହାଯ୍ୟ କର, ମତେ ଟିକେ ସାହାଯ୍ୟ କର। ଆରେ ଆରେ, କି ଆଶ୍ଚର୍ଯ୍ୟ କଥା! ପଦିନରେ ମୋତେ ଏମିତି ସାହାଯ୍ୟ କର ବୋଲି କିଏ ଡାକ ପକାଉଛି? ହଉ ଠିକ୍ ଅଛି, ଯାଇ ଦେଖିବା କିଏ ଏତେ ବଡ଼ ପାଟିରେ ଡାକୁଛି। କିହୋ ଭାଲୁଆ ଦାଦା, ଜୁହାର ଜୁହାର। ମୁଁ ଆଜି ବହୁତ ବଡ଼ ଅସୁବିଧାରେ ପଡ଼ିଯାଇଛି। ମତେ ଟିକେ ସାହାଯ୍ୟ କର। କିରେ ଛେଳି ଭଉଣୀ, ତ କ'ଣ ହେଇଛି ଛେଳି ଭଉଣୀ? ଆଜି ତୋର ଏତେ ବଡ଼ ଅସୁବିଧା କ'ଣ ହେଇଛି? କଥା କ'ଣ କହିଲୁ ଦେଖି? କଥା କଣ କି ଭାଲୁ ଦାଦା, ମୁଁ ଏଇ ପାଖ ଜଙ୍ଗଲରେ ରହୁଥିଲି। ମୁଁ କାଲି ଖାଦ୍ୟ ସଂଗ୍ରହ ପାଇଁ ଜଙ୍ଗଲରେ ବୁଲି ବୁଲି ବାଟ ବଣା ହେଇଗଲି। ଆଉ ଘରକୁ ଫେରିବାର ବାଟ ମିଳୁନି। ଟିକେ ମତେ ସାହାଯ୍ୟ କରିବ? ମଳୁ ଖୋଜୁଥିଲା ଯାହା, ବୈଦ ବତେଇଲା ତାହା। ଆରେ ଆଜି ତାହେଲେ ଶିକାରଟା ଆପେ ଆପେ ମୋ ହାତ ମୁଠାକୁ ଚାଲି ଆସିଛି। ଜମାରୁ ଆଜି ହାତ ଛଡ଼ା କରିହେବନି ଏମିତି ସୁନ୍ଦର ଶିକାରକୁ। ଆଜି ଛେଳିକୁ ଛାଡ଼ି ନେବି, ବାଟରେ କଳେ ବଡ଼ କୌଶଳେ ତାର ଗୁଦୁଲୁ ଗାଦୁଲୁ ଚେହେରା ମାଂସକୁ ଆରାମରେ ଖାଇବି। 3 ଦିନ ହେଲା ଜମାରୁ କିଛି ଖାଇବା ମିଳିନି, ହେଲେ ଆଜି ଯେମିତି ହେଲେ ୟାକୁ ନିଶ୍ଚୟ ଖାଇବି। ଭାଲୁ ଦାଦା, କେଉଁ ଦୁନିଆରେ ହଜିଗଲ କି? ମୋ କଥା ଟିକେ ଶୁଣ। ଆଜିକ ପାଇଁ ତୁମେ ମତେ ତମ ଘରେ ଆଶ୍ରୟ ଦିଅ। ନା ନା, ୟାକୁ ଏଠି ମାରି ହବନି। ୟାକୁ ଏଇଠି ମାରି ଶିକାର କଲେ କଥାଟା ସିଂହରାଜାଙ୍କୁ ଯଦି ଜଣା ପଡ଼ିଯିବ, ସେ ଯଦି ଜାଣିବେ ନା ଏ ଜଙ୍ଗଲରେ ଛେଳିକୁ ଶିକାର କରି ମୁଁ ଖାଇଛି, ତାହେଲେ ସେ ମୋତେ କଦାପି ଛାଡ଼ିବେନି। କିହୋ ଭାଲୁଦା, କଣ ଭାବୁଛ କି? ନା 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 ନା, ମାନେ କଥା କ'ଣ କି? ମୁଁ କହୁଥିଲି ଛେଳି ଭଉଣୀ, ତୁମର ମୋ ଘରେ ରହିବାଟା ଜମା ବି ଭଲ ହବନି। କାରଣ ଏ ଜଙ୍ଗଲର ରାଜା ଯଦି ଜାଣନ୍ତି ନା ମୁଁ ତୁମକୁ ମୋ ଘରେ ଆଶ୍ରୟ ଦେଇଛି, କଥାଟା ଜମାରୁ ଭଲ ହବନି। ତାହେଲେ ମୁଁ କଣ କରିବି? ଭାଲୁ ଦାଦା, ମୋ ବୁଦ୍ଧି ବାଟ କିଛି ଦେଖା ଯାଉନି। ମୁଁ କଣ କରିବି କଣ ନାହିଁ, ମୁଁ କିଛି ବି ବୁଝି ପାରୁନି। ଆରେ ଆରେ ଛେଳି ଭଉଣୀ,
ତମେ ଜମାରୁ ବ୍ୟସ୍ତ ହୁଅନି ମ। ଆରେ ଯେତେ ବଡ଼ ସମସ୍ୟା ହେଲେ ବି ତାର କିଛି ନା କିଛି ବାଟ ତ ନିଶ୍ଚୟ ବାହାରିବ। ମାନେ ତୁମେ କଣ କହିବାକୁ ଚାହୁଁଛ ଭାଲୁ ଦାଦା? ମୁଁ କିଛି ବି ବୁଝି ପାରୁନି। ମାନେ ଆଉ କଣ, ଏ ଜଙ୍ଗଲର ଉତ୍ତର ଦିଗରେ ମୋର ଗୋଟିଏ ମିତ୍ର ଅଛି। ଚାଲ ମୁଁ ତୁମକୁ ତାଙ୍କ ପାଖରେ ଛାଡ଼ିଦେବି। ସେଇଠି ତୁମେ ଆଜି ରାତିକ ପାଇଁ ଆଶ୍ରୟ ନେଇଯିବ। ସକାଳ ପାଇଲେ ତୁମେ ତୁମ ଠିକଣା ଜାଗାକୁ ଖୋଜି ଖୋଜି ଚାଲିଯିବ। ନହେଲେ ସେ ମୋର ମିତ୍ର ସବୁ ଜାଗା ଦେଖିଛନ୍ତି, ତୁମକୁ ପହଞ୍ଚାଇ ଦେବେ। ହଉ ଠିକ ଅଛି ଭାଲୁ ଦାଦା, ଚାଲ ଯିବା, ଆଉ ବିଳମ୍ବ କରନି। ଭାଲୁର ଛଳନାକୁ ବୁଝି ନ ପାରି ବିଚରା ଛେଳି ଭାଲୁ ପଛେ ପଛେ ଚାଲିଲା। ଆରେ ଭାଲୁ ଦାଦା, এইটা কেউ জায়গা ম? এই আগକୁ তো কাই রাস্তা দেখা যাଉନି মতে। ଆମେ କୋଉ ବାଟରେ ଗଲେ ତମ ସଂଗାତ ଘରକୁ ପହଞ୍ଚିବା? ଚୁପ କର। ଦଦା ନା ଘୋଡ଼ା ଡିମ୍ବ, ଘୋଡ଼ା ଡିମ୍ବ, ତୁ କଣ ଜାଣିପାରିବୁ ପାରିଲୁନି ମୁଁ ତତେ ଏଠିକି କାହିଁକି ନେଇକି ଆସିଛି? ଆଜି ତୋର ନରମ ମାଂସକୁ ମୁଁ ଭୋଜି କରି ଖାଇବି। ଭାଲୁଆର ଏପରି କଥା ଶୁଣି ଛେଳିର ମୁଣ୍ଡଟା ଘିର ଘିର ହୋଇ ବୁଲି ପଡ଼ିଲା। କଣ କରିବ କଣ ନାହିଁ ଚିନ୍ତା କରି କରି ବିଚରା ବଡ଼ ଅଡ଼ୁଆରେ ପଡ଼ିଗଲା। ଭାଲୁ ଆଉ ଛେଳିର କଥାକୁ ବାଘ ଗୁମ୍ଫା ଭିତରେ ଲୁଚି ଲୁଚି କାନ ଡେରି ଶୁଣୁଥିଲା। ଆରେ ବାଃ, ଏତେ ସୁନ୍ଦର ଗୁଦୁଲୁ ଗାଦୁଲୁ ଛେଳିଟିଏ, ଦେଖିବାକୁ ତ ବହୁତ ସୁନ୍ଦର ହୋଇଛି। ତାର ମାଂସ ବେଶୀ ସ୍ୱାଦିଷ୍ଟ ହୋଇଥିବ। ମୁଁ ଯାଏ ତାକୁ ମାରି ଖାଇବି, ପାଟିଟାକୁ ବହୁତ ମିଠା ଲାଗିବ। ବାଘ ଏମିତି କହି ଭାଲୁ ଆଉ ଛେଳି ଥିବା ସ୍ଥାନକୁ ଧୀରେ ଧୀରେ ଚାଲିଲା। ଭାଲୁ ଆଉ ଛେଳି ଥିବା ସ୍ଥାନରେ ପହଞ୍ଚି ଗଲା। ହେ ଛେଳି, ଆଜି ତୋର ନିସ୍ତାର ନାହିଁ। ମୁଁ ତତେ ଛାଡ଼ିବିନି। ଆଜି ତତେ ଯେମିତି ହେଲେ ଖାଇବି। ଆରେ ବାଘ, ମୁହଁ ସମ୍ଭାଳି କଥାବାର୍ତ୍ତା କର। ମୋ ଶିକାର ଉପରେ ଜମାରୁ ନଜର ପକାନା, ନହେଲେ କଥାଟା ଜମାରୁ ଭଲ ହବନି। ଏ ଭାଲୁ, ମୋ ମୁଣ୍ଡ ଜମା ଗରମ କରନି କହୁଛି। ମୁଁ ତତେ ଚେତାବନୀ ଦଉଛି, ତୁ ଏ ଜାଗା ଛାଡ଼ି ପଳା, ଆଉ ମତେ ଛେଳିକୁ ଶିକାର କରିବାକୁ ଦେ। ତା ନହେଲେ ମୁଁ ତୋର ମୁଁ ଏଠାରୁ ନଗଲେ ତୁମର କଣଟା କରିବୁ ବେ? ମୁଁ ବି କଣ କରିପାରେ ତୁ ସେ କଥା ଜମାରୁ ଜାଣିନୁ। ତତେ ଭଲ ଭାବରେ ବୁଝେଇବାକୁ ପଡ଼ିବ। ତୁ ମୋର କଣ୍ଟା କରିବୁ ବେ ଗୋବଗାଣ୍ଡୁ ଭାଲୁଆ। ତୁ ବୋଧେ ଭୁଲି ଯାଉଛୁ ମୁଁ ଏ ଜଙ୍ଗଲର ରାଜା। ମୋର ଗୋଟିଏ ପଞ୍ଝାକୁ ବି ସରି ହବୁନି ତୁ। ତୁ ବି ମତେ ଚିହ୍ନିନୁ ବାଘ। ମୁଁ ହେଉଛି ଏ ଇଲାକାର ଭାଲୁ। ତୁ ଆଜି ମୋ ହାତରେ ମଲୁ। ତୁ ଭାଲୁର ରାମ୍ପୁଡ଼ା କେବେ ଖାଇନୁ। ମୋର ରାମ୍ପୁଡ଼ାରେ ତୋର ଅନ୍ତପୁଟା 4 ହାତ ଲମ୍ବର ପଦାକୁ ବାହାରି ପଡ଼ିବ ବେ। ଛେଳିଟା ମହା ଚାଲାକ। ବାଘ ଆଉ ଭାଲୁର 2 ଜଣଙ୍କର କଜିଆ ଦେଖି ଛେଳି ମୁଣ୍ଡରେ ଗୋଟିଏ ବଢ଼ିଆ ଉପାୟଟେ ଜୁଟିଗଲା। ଭାବିଲା, ୟାଙ୍କ ଭିତରେ ଯଦି ମୁଁ କଜିଆ ଅଧିକା କରିଦିଅନ୍ତି, ମୁଁ ତାହେଲେ ଏଇଠାରୁ ମୁକୁଳି ଯାଇପାରିବି। ବାଘ ଆଉ ଭାଲୁ ମଝିରେ ଆସି ଛେଳି କହିଲା,
ଏମିତି ଝଗଡ଼ା ଲାଗିଲେ ମୁଁ କେମିତି ଜାଣିବି କିଏ ଅଧିକ ବଳବାନ? ଭଲ ହବ ତମେ ଦୁଇ ଜଣ ମାଡ଼ ହୁଅ, ଆଉ ତାପରେ ଜଣା ପଡ଼ିବ କିଏ ଅଧିକ ବଳବାନ। ଯିଏ ଅଧିକ ବଳବାନ ଥିବ ସିଏ ମତେ ଖାଇବ। ବାଘ ଆଉ ଭାଲୁର ଘମାଘଟ ଲଢ଼େଇ ଭିତରେ ବିଚରା ଛେଳି ମାର ଚମ୍ପଟ।